तो गाइस एठो आ ओड़ गए 21 किलोमीटर ଘରେ ଟିକେ ରୋଷେଇ ପାରୁନି ସେଇଠି ଜିନିଷ ଲାଗି ତ ଯାଇକି ଧରିକି ଆସ ଚାଲ ଏବେ ଯିବା ତାପରେ ଏଠୁ ଆସିକି ଖାଇବେ କି ଯିବା ଝିଅ ପାଖକୁ ଆଉ ତ ଚାଲ ତ ଗାଇଜ ଏବେ ଜିନିଷପତ୍ର କିଣାକିଣି ସରିଲାଣି ଏବେ ବିଲ୍ଡିଂ ଚାଲିଛି ତ ଗାଇଜ ଏବେ ଜିନିଷପତ୍ର କିଣାକିଣି ସରିଲାଣି ତାପରେ ଚାଲ ଆଉ ଗୋଟେ ଜିନିଷ କିଛି ଅଛି ଯାଇକି କିଣିକି ଆଣିବା ଚାଲ ତ ଗାଇଜ ଏବେ ଏଇ ଜିନିଷ କିଣାକିଣି ସରିଲା ତ ଏବେ ଚାଲ ଯିବା ଘରକୁ ତ ଗାଇଜ ଏବେ ଘରକୁ ପଳାଇ ଆସିଲିଣି ତ ଏବେ ଚାଲ ବାହାରିବା ଗାଧେଇ ପାଧେଇକି ଯିବା ପାଇଁ ଯିବା ପାଖକୁ ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ତ ଗାଇଜ ଏବେ ରେଡି ହେଇଗଲାଣି ଯିବା ପାଇଁ ତ ଏବେ ଚାଲ ଯିବା ତ ଗାଇଜ ଆମ ଥାର ବି ରେଡି ହେଇଗଲାଣି ଯିବାକୁ ତ ଚାଲ ଯିବା ତ ଗାଇଜ ଏବେ ଘରୁ ବାହାରିକି ଆସିକି ମୁଁ ଗୋଟେ ଜାଗାରେ ବ୍ରେକ୍ ନେଇଛି ତ ଏବେ ମାନେ ତ ଗାଇଜ ମୋତେ ଗାଡ଼ି ମିଳିଲାନି ତ ମାନେ ବାବାଙ୍କର କିଛି କାମ ଅଛି ସେଥିଲାଗି ବାବା ଗାଡ଼ି ଦେଇପାରିଲେନି ତ ସେଥିପାଇଁ ମୁଁ ଯାଉଛି ସାଇକେଲରେ ତ ଚାଲ ଯିବା ତ କେତେ ଦିନ ପରେ ଗୋଟେ ସାଇକେଲ ଟୁଟ ହେଇଗଲା ତ ଏମିତି ହେଇକି ଯିବା ତ ଚାଲ ଏବେ ଅଧା ବାଟରେ ହେଇଛି ଆହୁରି ବହୁତ ବାଟ ଯିବାର ଅଛି ତ ଚାଲ ଅଧା ବାଟ ନାହିଁ ମାନେ 1/4 ବାଟ ଆଉ ତ ଗାଇଜ ଏବେ ଜଷ୍ଟ ମହିପୁର କ୍ରସ୍ କଲି ତ ଆଉ ମାତ୍ର 12-13 କିଲୋମିଟର ରହିଲା ଚାଲ ବେଗି ଯିବେ ତ ଗାଇଜ ସାଇକେଲ ଚଲାଇଲେ କିଛି ନାହିଁ ଖାଲି ଟିକେ ଖରା ଜୋର ହେଉଛି ଆଗ ଯେତେବେଳେ ଆସୁଥିଲି ମାନେ ସକାଳୁ ପଳେଇ ଆସିଲି ସେତେ ଖରା ହେଉନଥିଲା ଏବେ ପ୍ରବଳ ଖରା ହେଉଛି ଟିକେ ହେଲା ଲାଗୁଛି କ'ଣ କରିବା ତ ଚାଲ ବେଗି ଯିବେ ତ ଗାଇଜ ଏବେ ନୟାଗଡ଼ରେ ପହଞ୍ଚିସାରିଲିଣି ଆଉ ଅଳ୍ପ ବାଟ ପରେ ନୟାଗଡ଼ ଆସିବ ହେରି ଏଇଟା ନୟାଗଡ଼ ବସ୍ ଷ୍ଟାଣ୍ଡ ତ ଗାଇଜ ଚାଲ ଯିବା ଗାଇଜ ଏବେ ନୟାଗଡ଼ ଭିତରେ ଏଣ୍ଟ୍ରି କରିନି ମାନେ ଗୋଟେ ସାଇଡ୍ ବାଟ ରାସ୍ତା ଅଛି ଡାଇରେକ୍ଟ କଲେଜ ପାଖକୁ ବାହାରିବାକୁ ନୟାଗଡ଼ କଲେଜ 18 କଲେଜ ପାଖକୁ ତ ମୁଁ ସେଇଠି ଯାଉଛି କାହିଁକିନା ପାୟଲର କିଛି ଜିନିଷ ଦେବାର ଅଛି ତ ତାକୁ ଦେଖିକି ଆପଣ ତାପରେ ଆମର ଚାଲ ପଟେ ଅଧିକାଂଶ ଯେଉଁ ଅଫିସ୍ ଅଛି ଏଇ ରୋଡ଼ ପଟେ ମାନେ ଜଗନ୍ନାଥ ମନ୍ଦିର ଜାଣ ଗଲେ ଏଇ ରୋଡ଼ଟା ତ ଚାଲ ମାନେ ଏଇଟା ଏଇଟା ନୟାଗଡ଼ ପାହାଡ଼ ସାଇଡ଼ରେ ସବୁ ଏଇ ରାସ୍ତାଟା ହେଇଛି ଏମିତି ଆଉ ତ ଚାଲ ଯିବା ତ ଗାଇଜ ଏବେ ନୟାଗଡ଼ କଲେଜ ସାଇଡ଼୍ରେ ପହଞ୍ଚିଗଲିଣି ତ ଚାଲ ଯିବା ପାୟଲ ପାଖକୁ ତାପରେ ଏଠୁ ତାକୁ ଜିନିଷ ଦେଇକି ଆସିବା ତା'ର ତ ଚାଲ ତ ଗାଇଜ ହଷ୍ଟେଲ ପାଖରେ ପହଞ୍ଚିସାରିଲିଣି ତ ୱେଟ୍ କରୁଛେ ତାକୁ ଆସିଲେ ତାପରେ ଦେଇକି ଯିବା ତ ଗାଇଜ ଏବେ ପାୟଲ ଦେଖା ହେଇଗଲାଣି ହେଇଠି ତ ଆଗକୁ ତା ଜିନିଷ ଦେଇସାରିଲିଣି ତାଙ୍କ ହଷ୍ଟେଲ ଏଇଟା ଏଇ ଯାଏଁ ଆଲୋ ଅଛି ଆଗକୁ ଆଲୋ ନାହିଁ କାହିଁକିନା ଗାର୍ଲସ ହଷ୍ଟେଲ ନା ସେଥିପାଇଁ ତ ଗାଇଜ ଏବେ ଚାଲ ଆମ ଝିଅ ପାଖକୁ ଯିବା ଝିଅ ପାଖକୁ ଯାଇକି ଆହୁରି ସାଇକେଲ ଟୁ ଆମର ଯିବାର ଅଛି ଓଡ଼ା ପୁଣି ଆଜି ଗୋଟେ ବାର୍ଥଡେ ଅଛି ଟିଉସନ୍ରେ ତ ଯିବା ଆଉ ଚାଲ ଆଉ ଆହୁରି ବହୁତ ବାଟ ଯିବାର ଅଛି ଚାଲ ମୁଁ ଆସିଛି ଟାଟା ତ ତାଙ୍କ ହଷ୍ଟେଲରୁ ଏବେ ପଳେଇ ଆସିଲାଣି ଏକ୍ଜିଟ୍ ମାରିବା ଏବେ ତ ଚାଲ ଏବେ ଯିବା ଆମ ଝିଅ ପାଖକୁ ତ ଏଇଟା ଏବେ ଅଛି କଲେଜ ସାଇଡ଼୍ରେ ମୁଁ ଏଇଟା କଲେଜ ପଡ଼ିଆ ତ ଏବେ ଚାଲ ଆମେ ଯିବା ଖଣ୍ଡପଡ଼ା ରୋଡ଼୍ ପଟକୁ ଏଇଠୁ ଆଉ 2 କିଲୋମିଟର ଆଉ ତ ଚାଲ ଗାଇଜ ଝିଅର ହଷ୍ଟେଲର ଗଳି ଭିତରେ ପହଞ୍ଚିଲେଣି ଯେଉଁ ବଡ଼ ହଷ୍ଟେଲ ଅଛି ଚାଲ ଯିବା ଆଉ ଅଳ୍ପ ବାଟ ତ ଗାଇଜ ଆମେ ଏବେ ଝିଅର ହଷ୍ଟେଲଠି ପହଞ୍ଚିସାରିଲେଣି ତ ଏଠି ଆମ ଝିଅ ତୋ ପାଇଁ ଗୋଟେ ଇଏ ଅଛି ସରପ୍ରାଇଜ୍ଟେ ଗେସ୍ କରେ କ'ଣ ମାଛ ତ ଅଛି ଆଉ କ'ଣ ଅଛି କହୁନୁ ଏଇଟା ପୂଜା ଆଉ କ'ଣ ଅଛି କହୁନୁ ଗେସ୍ କରେ ଗେସ୍ ଚାଲ ହଷ୍ଟେଲ ହିଁ ଚାଲ ତାପରେ ଦେଖେଇବି କ'ଣ ଅଛି ହେଲା ସେ ସରପ୍ରାଇଜଟା ଏବେ ଝିଅକୁ ଦେବା ତ ଗାଇ ଝିଅକୁ ସରପ୍ରାଇଜଟା ଦେଇଦେଲେ ତ ଗାଇ ଏଇଟା ଯେଉଁ କ୍ଲାସମେଟ୍ର କିଣି ଲାଗୁଛି ତୋତେ ଭଲ ଲାଗୁଛି ତ ଗାଇଜ ଏବେ ଝିଅର ହଷ୍ଟେଲରୁ ପଳେଇ ଆସିଲିଣି ତ ଏବେ ଚାଲ ନଷ୍ଟ ବୋର୍ଡ଼ ଆଣିଯିବା ଗଲେ କୋଚିଂ ଅଛି ତ ଚାଲ ଏବେ ଗଳିରୁ ବାହାରିବା ଗଳିରୁ ବାହାରିକି ତାପରେ ମେନ୍ ଛକକୁ ଯିବା
This is birthday boy. Happy birthday to you. Happy birthday to you. Happy birthday to you, Papu. Kok kira kira kau sendiri? Foreign ini. Google file ini juga. Asal apa kata bodi kari? Kaya. Bodi kari. Kau pun itu kau Finally, ya sih, hari pertama selesai. Tapi cila restnya agak wow dah level ini aja. Pakai pakai around, udah round tuh mau guru berada di noyad dekya, udah dekya selain itu udah round itu lani. Sebentar ki 80 km actually itu lani. Tuh guys, cila aja. Vlog ini kau lebih, aku tuh vlog kisah kau aja, nanya coba dia. Tuh guys, asal kau cah jero vlog tiap orang bal like tuh, jadi bal like lalu kau lebih like kau dengan tuh. Channel ini jadi nuansa di channel kau subscribe kau dengan tuh. Mau aja vlog ke 80 end kau sih. Puni deh kau kali orang nuansa vlog ini. So always smiling. Bye bye. Ane masih nene. Kono. Blogger. Hah. Blogger.